ଆମେ ଆଗରୁ ଖରାରେ ବସିକି ଖାଉଥିଲୁ, ଆମ ଦେହରୁ ବହୁତ ଝାଳ ବାହାରୁଥିଲା। ଆମେ ଏତେ ବଡ଼ ଗୋଟେ ହଲ୍ ପାଇଛୁ, ଫ୍ୟାନ୍ ତଳେ ବସିକି ଖାଉଛୁ, ସାଙ୍ଗସାଥି ମାନେ ମିଶିକି ଖାଉଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଗରୁ ଆମର କେଉଁ ରୁମ୍ରେ ସୁବିଧା ନଥିଲା ଖାଇବା ପାଇଁ। ଏବେ ଆମକୁ ଗୋଟେ ବଡ଼ ରୁମ୍ ଏବଂ ଫ୍ୟାନ୍ ଆଉ ଲାଇଟ୍ ଅଛି। ଆମେ ଏବେ ବେଞ୍ଚରେ ବସିକି ଖାଇପାରୁଛୁ। ଆଗରୁ ପାଣି ପିଇବାକୁ ଆମକୁ ଅସୁବିଧା ହେଉଥିଲା, ଆମେମାନେ ବୋରୱେଲରୁ ପାଣି ପିଉଥିଲୁ। କିନ୍ତୁ ଏବେ ଆମ ଡାଇନିଂ ହଲ୍ରେ ଏକ ୱାଟର ଫିଲ୍ଟର ଥିବାରୁ ଆମେମାନେ ସେଥିରୁ ବିଶୁଦ୍ଧ ପାଣି ପିଇପାରୁଛୁ। 2 ବର୍ଷ ଭିତରେ ଆମ ବିଦ୍ୟାଳୟର ପରିବେଶ ଅନେକ ବଦଳି ଯାଇଛି। ସରକାର ବିଦ୍ୟାଳୟର ଶିଶୁମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷାର ବିକାଶ ଏବଂ ଆନନ୍ଦମୟ ପରିବେଶ ପାଇଁ ଅନେକ ସୁନ୍ଦର ସୁନ୍ଦର ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ଆମ ରାଉରକେଲା ମହାନଗର ନିଗମ ପକ୍ଷରୁ ଏକ ସୁନ୍ଦର ଡାଇନିଂ ହଲ୍ ଏଠି ତିଆରି କରାଯାଇଛି। ପିଲାମାନଙ୍କ ପାଇଁ ପ୍ରତ୍ୟେକ ଦିନର ଭିନ୍ନ ଭିନ୍ନ ଖାଦ୍ୟ ଆସୁଛି, ପୁଷ୍ଟିକର ଖାଦ୍ୟ ଆସୁଛି, ଯାହାକି ସେମାନଙ୍କ ପାଇଁ ସ୍ୱାସ୍ଥ୍ୟବର୍ଦ୍ଧକ ହେବା ସହିତ ସେମାନଙ୍କର ମସ୍ତିଷ୍କର ବିକାଶରେ ମଧ୍ୟ ସାହାଯ୍ୟ କରୁଛି। ଏଥି ନିମନ୍ତେ ମୁଁ ସରକାରଙ୍କ ସହିତ ଆମର ରାଉରକେଲା ମହାନଗର ନିଗମର ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।